ବର୍ତ୍ତମାନ ଦେଖନ୍ତୁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଚାର୍ଜସିଟ୍ କରିଛି ସେ ଚାର୍ଜସିଟ୍ ଏବେ ଆହୁରି କିଛି ଫର୍ମାଲିଟିଜ୍ ବାକି ଅଛି, ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁଟାକି ପବ୍ଲିକଲି ଆଭେଲେବଲ୍ ହେବା କଥା ନୁହେଁ। ଗୋଟେ ମାନେ ଜଣେ ଯେଉଁ ରିଟାୟାର୍ଡ ଜଜ୍ ଜଣେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆହେଲା, ତାଙ୍କର ସୁପରଭିଜନ୍ ଏଇଟା ହେଉଛି, ତେଣୁ ଏଇଟା କମ୍ପ୍ଲିଟ୍ଲି ସବୁ ଜିନିଷ ହେଲା ପରେ ଆପଣଙ୍କୁ।